ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର। ପାଞ୍ଚ ଜଣଙ୍କୁ ସାହସିକତା ଓ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ ହୋଇଛନ୍ତି। ଏଡିଜି ସଞ୍ଜୀବ ପଣ୍ଡା ଓ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ରଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ସେହିଭଳି ହାବିଲଦାର ନିରାକାର ଭୁଏ, କମାଣ୍ଡ ସନ୍ତୋଷ ଗୁରୁଙ୍ଗ, କମାଣ୍ଡ ସୁମନ ପୁନ, କମାଣ୍ଡ ସୁରେଶ ଚନ୍ଦ୍ର ପୁଟାଙ୍କୁ ସାହସିକତା ପଦକ ମିଳିବ। ସେପଟେ ଅଗ୍ନିଶମ ସେବା ପାଇଁ ଜଣକୁ ରାଷ୍ଟ୍ରପତି ଓ ଦୁଇ ଜଣଙ୍କୁ ସାହସିକତା ପଦକ ମିଳିବ। ଅଗ୍ନିଶମ ସେବାରେ ଏଏସ୍ଓ ମଳୟ ମହାନ୍ତି ରାଷ୍ଟ୍ରପତି ପଦକ ପାଇବେ। ବେସାମରିକ ପ୍ରତିରକ୍ଷା ଓ ଗୃହରକ୍ଷୀ ସେବାରେ ଜଣକୁ ସାହସିକତା ପଦକ ମିଳିବ। ସଂସ୍କାରମୂଳକ ସେବା ପାଇଁ ଦୁଇ ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ।